ଉତ୍ତର ଓଡ଼ିଶା ଯୁବ ଛାତ୍ର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚାରି ଦଫା ଦାବି ନେଇ ହୋଇଛି ବିକ୍ଷୋଭ ପ୍ରଦର୍ଶନ। ତେବେ ପ୍ରମୁଖ ଦାବିଗୁଡ଼ିକ ହେଲା, ଜିଲ୍ଲାରେ ଥିବା ହୋମିଓପାଥି କଲେଜ ଓ ଆୟୁର୍ବେଦିକ କଲେଜକୁ ସରକାରୀ ଅନୁଦାନ ସହ ପୁନଃ କାର୍ଯ୍ୟକ୍ଷମ କରାଯିବା, ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଏଣ୍ଡ ହସ୍ପିଟାଲରେ ରୋଗୀଙ୍କ ପାଇଁ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯିବା, ବାରିପଦା ସହରରେ ବସବାସ କରୁଥିବା ଭୂମିହୀନ ଲୋକଙ୍କୁ ଚିହ୍ନଟ କରାଯାଇ ତୁରନ୍ତ ସ୍ଥାୟୀ ଜମିପଟ୍ଟା ପ୍ରଦାନ, ମୟୂରଭଞ୍ଜ ଜିଲ୍ଲାରେ ଡାକ୍ତର ସମସ୍ୟାର ସ୍ଥାୟୀ ସମାଧାନ ଦାବି କରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘର ଶତାଧିକ ସଭ୍ୟ ସଭ୍ୟାଙ୍କ ସହ କର୍ମକର୍ତ୍ତାମାନେ ଏହି ବିକ୍ଷୋଭରେ ସାମିଲ ହୋଇଥିବା ବେଳେ ଚାରି ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।